नमस्कार अर्गस अपडेट को स्वागत करछु बचन में प्रथम नजर पकाबा हेडलाइंस ऊपर खोलिला अपराजिता सडंगी का ऑफिस सेल हेबार सात दिन पर खोलागला कार्यालय अपराजिता कहिले ऑफिस बंद करबा थिला बेआईन कोविड नियम उल्लंघन अभियोग रे सेल करथिला बीएमसी राज्य में आज 2196 कोरोना पॉजिटिव चिन्हट क्वारंटीन 1274 स्थानीय संक्रमण 922 राज्य में पुणि 17 मुंड नहीं महामारी सुवर्णपुर जननी जंत्रणा तरभा ब्लक अंतर्गत बड़माल गांव आसला अभावन्य घटना रास्ता खराब जो गांव को आसलानी आंबुलांस देढ़ किलोमीटर चली चली गला प्रसूति दुई विधानसभा आसन रे पुनर्वाचन पर रणनीति बालेश्वर तिर्तोल रे घर घर बुली प्रचार रे व्यस्त प्रार्थी आज प्रार्थीपत्र जांच 19 रे नामांकन पत्र प्रत्याहार कलाहां लांजीगढ़ में व्यापिला झाड़ावंती डुर्ला बुंडेल और साकेश कुंड में 13 आक्रांत 9 मेडिकल भर्ती गांव में पहुंचला मेडिकल टीम कटक रास्ता कड़ को पशिगला कार तीन मृत एनएच 16 तेलंगा पेंठ निकट में मर्मतुद दुर्घटना मृतकों मध्य पूर्वतन मंत्री अमर प्रधान पुआ अंकुर प्रधान सूचना सीसीटीवी कही दुर्घटना बेल दृश्य एथर संपूर्ण खबर कटक रास्ता कड़ को पशिगला कार घटनास्थल में तीन जन मृत्यु होती आज भोर समय दुर्घटना घटी सूचना रही कार भुवनेश्वर आसुवा बेले एनएच 16 तेलंगा पेंठ निकट घटी मर्मतुद दुर्घटना एथर जड़े मृतकर परिचय मिली से पूर्वतन मंत्री अमर प्रधान पुआ अंकुर प्रधान जमापड़े एने कटक सदर थाना अधिकारी सूचना देखते दुर्घटना बेलर दृश्य सीसीटीवी में कैद हो तेज संपर्क में अधिक सूचना पाई आम सहित सीधासलख जोड़ी होती आम प्रतिनिधि विश्वजित दास जोड़ी होती विश्वजित वास्तविक ये दुर्घटना जो घटी जो सीसीटीवी रे वर्तमान फुटेज मिलूँ वास्तविक भाव में ये कौ परिस्थिति रे एभली दुर्घटना घटी बोली जहाँ कह जाए निश्चित भाव चिन्मयी गोटे दुखद खबर कारण पाखापाखि राति दुईटा समय जिते बड़े गाड़ी नहीं कि तीन जन सांग जाऊ कटक भुवनेश्वर अभिमुखे से जो तेलियापेट रही है सिक्सटी रास्ता कड़ केनाल रही से भारसाम्य हर से नाल भितर चली जाइए और तीन जन सांग भितर तीन जनजाक मृत्युवरण करें कैंपस रही एससी मेडिकल पोस्टमार्टम जो रूम रही से आम रही देखिपे स्पष्ट चित्र आंबुलांस थी तीन डेडबडी थी पर लोक सहित जोजोग जहाँ सूचना मिली पूर्वतन मंत्री तथा पूर्वतन सांसद जी रही अमर प्रधान पुओ अंकुर प्रधान मृत्यु घटी गोटे दुखद घटना एवं कांग्रेस मानस चौधरी उपस्थित अच्छा घटनास्थल अनेक लोक एठारे उपस्थित रही जेहेतु जे सांसद बा पूर्वतन मंत्री पुओ रही जहाँ सूचना मिली बाहर ठीक होता आर मस बाहर होता अंकुर प्रधान जेहेतु बाहर ठीक होता सी हूँ तो सांग पाखक आसी दुईज आउ दुईज परिचय मिल सारी जे गोपालपुर अंचल आज जे प्रणीत रही जे हैदराबाद अंचल दुई सांग अच्छे और गोटे मर्मन्त सड़क दुर्घटना जोटी तीन जन मृत्यु होती जे पूर्वतन सांसद पुओ रही बाहर ठीक होता जहाँ सूचना मिली कहीपर जो घटना घटला एक दुखद घटना एका सांगे तीन जन मृत्यु होती एसी परिसर आम रही आप भिजुआल देखाऊँ जन डेडबडी रही जो पर लोक एपर्त आसी ना जहाँ सूचना मिली आम पाखे पर लोक सहित जोज दुर्घटना घटला निश्चित भाव में आलोचना करूँ सदा थाना आई आई अच्छे सहित आलोचना करूँ से कह कथा जेहतु गाड़ी स्पीड रही है भारसाम्य हर निश्चित भाव में डिवाइडर थी पिटी होती है और गाड़ी की भारसाम्य हर से नाल केनाल जो रही केनाल भी खसी जाइए और पाखापाखि सांगे सांगे से उद्धार कर जेहेतु गाड़ी अति जोर जाता और नाल भितर पा भितर खसी जाता से बची पार ना तीन जन मृत्यु होती निश्चित भाव दुखद घटना निश्चित भाव में विश्वजित बहुत बहुत धन्यवाद आपंकर समस्त तथ्य एवं आलोचना पाई
ତେବେ ଆପଣ ଦେଖୁଥିଲେ ଯେ କଟକରୁ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏବଂ ଯେଉଁଭଳି ଭାବରେ ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି ବା କଟକରେ ତେଲେଙ୍ଗା ପେଣ୍ଠ ନିକଟରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ତିନି ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଏବଂ ସେଥିମଧ୍ୟରୁ ଯାହା ସୂଚନା ରହିଛି ଯେ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ପୂର୍ବତନ ମନ୍ତ୍ରୀ ସାଂସଦ ରହିଥିଲେ ଅମର ପ୍ରଧାନ, ତାଙ୍କ ପୁଅ ଅଙ୍କୁର ପ୍ରଧାନ ରହିଥିଲେ, ଏବଂ ତାଙ୍କ ସହିତ ତାଙ୍କର ଦୁଇ ଜଣ ବନ୍ଧୁ ମଧ୍ୟ ରହିଥିଲେ ଯାହାଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ କଟକରେ ରାସ୍ତାକୁ ପଶିଲା କାର୍ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କାର୍ରେ ଭୁବନେଶ୍ୱର ଆସୁଥିବା ବେଳେ NH-16 ତେଲଙ୍ଗା ପେଣ୍ଠ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏଥିରୁ ଜଣେ ମୃତକର ପରିଚୟ ଯଦି ଦେଖିବା, ତିନି ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତକଙ୍କର ପରିଚୟ ମିଳିସାରିଛି। ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ବୋଲି ଜଣାପଡ଼ିଛି, ଏବଂ ତାଙ୍କ ସହିତ ଥିଲେ ତାଙ୍କର ଦୁଇ ଜଣ ବନ୍ଧୁ, ଜଣେ ବାଲିକୁଦା ଅଞ୍ଚଳର ଏବଂ ଆଉ ଜଣେ ହାଇଦ୍ରାବାଦରୁ ଆସିଥିବା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯିବେ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ମକବୁଲ ଅଲ୍ଲୀ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବି, ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି ବାସ୍ତବିକ ଭାବରେ ଇଏ ଯେଉଁ ଦୁର୍ଘଟଣାଟି ଘଟିଲା, ଇଏ ତ ଗୋଟେ ପ୍ରକାର ସାଂଘାତିକ ଘଟଣା, ଏବଂ କୁହାଯାଇପାରିବ କି ଯେତେବେଳେ ରାତି 2ଟାରେ ଏମାନେ ବାହାରିଛନ୍ତି, କେଉଁ ପରିସ୍ଥିତିରେ ବା ଇଏ ଯେଉଁ ବର୍ତ୍ତମାନ CCTVରେ ଦୃଶ୍ୟ ଆସୁଛି, ଗାଡ଼ି ସ୍ପିଡ୍ ଥିଲା ବୋଲି ମଧ୍ୟ ଯାହା ଜଣାପଡ଼ୁଛି, କିନ୍ତୁ ବାସ୍ତବିକ ଇଏ ଅନ୍ୟ କ'ଣ ପରିସ୍ଥିତି ଘଟିଥାଇପାରେ ଯେଉଁଥିପାଇଁ କି ଏଭଳି ମାନେ କହିବାକୁ ଗଲେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା? ପ୍ରଥମେ ହେଲା ଦୁଃଖର କଥା ଏଇଟା ଯାହା ହେଇଛି, କାହିଁକିନା ମୁଁ ଅମର ବାବୁଙ୍କୁ ନିଜେ ଚିହ୍ନେ, କିନ୍ତୁ ଦୁଃଖର କଥା କ'ଣ ନା ଇଏ ଗାଡି ଗୁଡାକ ଜଗବାରି, ଇଏ ଯୋଉ ଗାଡି ଗୁଡାକ ଆମ ରୋଡ୍ରେ ଚାଲୁଛି, ୟାର ସ୍ପିଡ୍ ଗୁଡାକ ର ଲିମିଟ୍ ନାହିଁ ପ୍ରଥମେ। ଦ୍ୱିତୀୟ ହେଲା, ଯେତେବେଳେ ରାତିରେ ମଣିଷ ଗାଡି ଚଲଉଛି, ଦିଟା ଜିନିଷ ହୁଏ। ଗୋଟେ ଜିନିଷ ହେଲା ରାସ୍ତାର ପୁରା ଏକ୍ଜାକ୍ଟ ଏଇଟା ଦେଖାଯାଏନି, ଯୋଉ ତମର କେତେ ଚଉଡ଼ା ଅଛି, କୋଉ ଜାଗାରେ କଣ ଅଛି, ଠିକ୍ରୁ ଦେଖାଯାଏନି। କାହିଁକି ଲାଇଟ୍ ଯେତିକି ଜାଗାରେ ପଡିବ ସେତିକି ଦେଖାଯିବ। ଦ୍ୱିତୀୟ, ଯେତେବେଳେ ରାତିରେ ଗାଡି ସ୍ପିଡ୍ରେ ଯାଉଛି, ନର୍ମାଲି ଆମକୁ ଜଣା ପଡ଼ୁନି ହାଇୱେରେ କେତେ ସ୍ପିଡ୍ରେ ଯାଉଛି, ଆମେ ଭାବୁଥିବୁ 90ରେ ଯାଉଛି କି 80ରେ ଯାଉଛି, ହେଇପାରେ ସେ ସେଇ ଟାଇମ୍ରେ 120-140ରେ ବି ପଡ଼ିଥାଏ। କାହିଁକିନା ସେ ଅନ୍ୟମନସ୍କ ହେଇଯାନ୍ତି, ଗାଡିର ସ୍ପିଡ୍କୁ ଦେଖନ୍ତିନି, କଥାବାର୍ତ୍ତାରେ କି କଣ ରହିଯାନ୍ତି। ଯଦି ତୃତୀୟ ଜିନିଷ ହେଲା, ଇଏ ଯୋଉ ସ୍ପିଡ୍ ଗାଡି ଯିବା ସମୟରେ ଗାଡିର କଣ୍ଟ୍ରୋଲ ଆପଣ ହାତରୁ ବାହାରିଯାଏ, ସବୁବେଳେ ଗାଡି ଚଲେଇବା ସମୟରେ ଗାଡିକୁ କଣ୍ଟ୍ରୋଲ ରଖିବାକୁ ପଡିବ। ଯଦି ଗାଡି ଆପଣଙ୍କୁ କଣ୍ଟ୍ରୋଲ କରିବ, ତା ମାନେ ଦୁର୍ଘଟଣା ହେବାର ସମ୍ଭାବନା ବଢିଗଲା। ତାପରେ ଲାଷ୍ଟଟା ହେଲା ଯେ ଯେତେବେଳେ ରାତିରେ ଚଲେଇବା ସମୟରେ ଆଉ ଏମାନେ ଯାଇ ରୌରକେଲାରୁ କୋଉଠୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ନିଶ୍ଚୟ କେ ଥକି ଯାଇଥିବେ, ସେଥିରେ ହେଇଥିବେ, ହେଇପାରେ କି ଆଖି ପଡ଼ିଯାଇଥିବେ, ଏଇଟା ବି ହେଇପାରେ। କାହିଁକି ଏତିକି ସ୍ପିଡ୍ରେ ଗାଡ଼ିରେ ଯଦି 2 ସେକେଣ୍ଡ ପାଇଁ ବି ଆଖି ପଡ଼ିଯାଏ, ଗାଡ଼ି ଆଉ କଣ୍ଟ୍ରୋଲ କରି ହବ ନାହିଁ। ଏଇଟା ଦୁଃଖର କଥା, କିନ୍ତୁ ଏଇ ଜିନିଷ ପାଇଁ ରାତି ଚଳିଲେ ହୁସିଆର ହେବାକୁ ପଡ଼ିବ। ତେବେ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବା ଯେ ସେ ରାସ୍ତାରେ ଯେଉଁଠି ବର୍ତ୍ତମାନ ଡିଭାଇଡରରେ ଯେଉଁ ପିଟି ହୋଇକି ଯାଇଛନ୍ତି, ସେଠି କୌଣସି ପ୍ରକାରର ସେଭଳି କିଛି ଯଦି ଦେଖିବା ରାସ୍ତାର କୌଣସି ଯଦି ମରାମତି କାର୍ଯ୍ୟ ବା କୌଣସି ପ୍ରକାରର ଯଦି ଡିଭାଇଡର କରାଯାଇଛି ସେ ସମ୍ପୂର୍ଣ୍ଣ ଭାବରେ ପୂରା ହେଇନଥିବ କି, ଏଭଳି କିଛି ପରିସ୍ଥିତି ରହିଥିଲା କି? ଜଣା ପଡ଼ୁନି, ସେମିତି ମତେ ଯାହା ଲାଗୁଛି ଆଖିଟା ପଡିଯାଇଛି ଆଙ୍କର, ଇଏ ଯିଏ ଡ୍ରାଇଭିଂ କରୁଥିଲେ ସେକେଣ୍ଡ, ସେଇଟା ଯେତେବେଳେ ଆଖି ବନ୍ଦ ହୁଏ ଜଣା ପଡିବନି, ଆପଣଙ୍କ ସେକେଣ୍ଡ 2 ସେକେଣ୍ଡ ପାଇଁ ହବ ମାତ୍ର, ତାପରେ ଆପଣ ମାନେ ହଠାତ୍ ଉଠିଯିବେ। କିନ୍ତୁ ଯେତେ ଗାଡି ସ୍ପିଡ୍ ରେ ଯେତେବେଳେ ଅଛି, ସେ ସେକେଣ୍ଡ 2 ସେକେଣ୍ଡ ରେ କୁଆଡେ ଗାଡି ସେଇ ସେଇ ଯୋଉ ଡିଭାଇଡର ମାଡ଼ ହେଇକି ଗାଡି କଣ୍ଟ୍ରୋଲରୁ ପୁରା ଆଉଟ୍ ପଳେଇଲା, ଏଇ ଦୁଃଖର କଥା। ସେ ମୋଷ୍ଟ ପ୍ରବାବଲି ସେୟା ହେଇଛି ସ୍ପିଡ୍ରେ, ଇଏ ମାନେ ଅନ୍ୟ ମନସ୍କ ହେଇଯାଇଛନ୍ତି କି ଆଖି ଲାଗିଯାଇଛି। ଆଜ୍ଞା, ତେବେ ସାର୍, ଯଦି କୁହାଯାଇପାରେ ଯେ ବାସ୍ତବିକ ଭାବରେ ଇଏ ଯଦି କିଛି ଅମାନିଆ ଲୋକ ଥାନ୍ତି ଯେଉଁମାନେ ଗାଡ଼ିକୁ ମଧ୍ୟ ଅନେକ ସମୟରେ ସ୍ପିଡ୍ ଚଲେଇବାର ନଜର ରହିଛି, ତେବେ ଏମାନଙ୍କ ପାଇଁ ଯଦି ଦେଖିବେ ଯେ କୌଣସି କ'ଣ ଏଭଳି କିଛି ନିୟମ ନାହିଁ ଯେ ଏମାନଙ୍କୁ ରୋକାଯାଇପାରିବ, ଯେ ବାସ୍ତବିକ ଭାବରେ ଗାଡ଼ିକୁ ସଠିକ୍ ଭାବରେ କିପରି ଚଳାଇ ଯାଇପାରିବ?
ଦେଖନ୍ତୁ ଇଏ ଜିନିଷ ଗୁଡାକ ରାତିରେ ଯେତେବେଳେ ସେ ଚଲଉଛନ୍ତି ସେ ଟାଇମରେ ଆପଣ ତ 24/7 ପୋଲିସ ଜଗିବ ନାହିଁ, ପ୍ରଥମ ହେଲା। ଦ୍ୱିତୀୟ ହେଲା ନିଜ ଜୀବନକୁ ନିଜକୁ ଜଗିବାକୁ ପଡିବ। ନିଜେ ଯଦି ଆପଣ ସାବଧାନ ହେଇକି ଚଲେଇବେନି ଗାଡି ଆଉ ସାବଧାନ ହେଇକି ଜଗିବେନି ନିଜ ଜୀବନକୁ, ରାସ୍ତାରେ ଗାଡି ଚଳାଉଥିବେ କିନ୍ତୁ ଅନେକ ପିଲା ଥାନ୍ତି ଅମାନିଆ, ଯୋଉଭଳି ଭାବରେ ଏମିତି କିଛି ଗାଡି ଚଲାନ୍ତି ଯାହାଦ୍ୱାରା ନିଜେ ତ ନିଜର କ୍ଷତି ହୁଏ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେବାର ମଧ୍ୟ ନଜର ରହିଛି। ସେଟା ଠିକ କଥା, ଏଇଟା ଯେତେବେଳେ ରଙ୍ଗ ସାଇଡରେ ଲୋକ ଆସିଯାଆନ୍ତି କି ରାସ୍ତା ଉପରେ ଗାଡି ପାର୍କ କରିଦିଏ ସାଇଡରେ ନ ପାର୍କ କରିକି, ସେ ଟାଇମରେ ଦୁର୍ଘଟଣା ହେବାର ସମ୍ଭାବନା ବଢିଯାଏ କି ସେ ଜାଗାରେ ଆପଣଙ୍କର କଞ୍ଜେସନ ହେଇଯାଏ ରୋଡ଼ଟା। କିନ୍ତୁ ଜିନିଷଟା କଣ ଦୁଃଖର କଥା କଣ ଏଇଠି ଯୋଉ ହେଇଛି ରାତିରେ ହେଇଛି, ମୁଁ ତ ଭାବୁଛି ରାତି 2-3 କି 4 ବେଳକୁ ହେଇଛି। ସେ ଟାଇମରେ ସେଇ ସମୟରେ ବେଶୀ ରାତି 1:30-2 ପରେ ଆପଣଙ୍କ ନିଶ୍ଚୟ ସେ ଜାଗାରେ କଣ ହୁଏ ନା ଏକଦମ ଗାଡି ରାସ୍ତା ପୁରା ଖାଲି ଥାଏ, ତ ମୋ ଇଚ୍ଛା ଗାଡି ସ୍ପିଡଟା ବଢିଯାଏ ଆଉ ସେଇଟା କେହି ଭାବନ୍ତିନି ସେ ଟାଇମରେ କେତେ ସ୍ପିଡରେ ଗାଡି ଯାଉଛି। ଦ୍ୱିତୀୟ ହେଲା ସେଇ ଟାଇମରେ ହିଁ ଆପଣ ଅନ୍ୟମନସ୍କ ହେବାର ସମ୍ଭାବନା ବଢିଯାଏ, ତାର ଗପିଆ ସମୟରେ କି କିଛି ଖାଇବା ପିଇବା ପାଇଁ ସେଟା କିଏ ବଢେଇଥିବ ସେଟା ବି ହେଇପାରେ, କି ଆଖି ଲାଗିଯାଇଥିବ, ଗୁଡ଼େ ଜିନିଷ ଆମେ ତ ଜାଣିପାରିବୁନୁ ସେଟା। କିନ୍ତୁ ଦୁଃଖର କଥା ରାତିରେ ଚଲେଇବା ସମୟରେ ମୁଁ ତ ସବୁବେଳେ ଆମେ ଯେତେବେଳେ ବି ଟ୍ରେନିଂ ଦଉ ଆମେ ସବୁବେଳେ କହୁ ରାତିରେ ଯଦି ଆପଣ ବାହାରୁଛନ୍ତି ସବୁବେଳେ ମନେ ରଖନ୍ତୁ ଡବଲ କନସିୟସ ହବାକୁ ପଡିବ, ମାନେ ଆପଣ ଦ୍ୱିତୀୟ ହିସାବରେ ଯେତେ ଆପଣ କରୁଛନ୍ତି ଦୁଗୁନା ବେଶୀ ହୁସିଆର ହେଇକି ଚଲେଇବାକୁ ପଡିବ। ତେବେ ସାର୍ ଦିନରେ ମଧ୍ୟ ଏଭଳି ଅନେକ ଦୃଶ୍ୟ ରହିଛି, ଯେଉଁ କଥା ଆପଣ କହୁଥିଲେ ଯେ ରାତିରେ 24/7 ପୋଲିସ ଜଗିପାରିବ ନାହିଁ ଏବଂ ନିଜର ସୁରକ୍ଷା ନିଜେ କରିବାକୁ ହେବ, କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ଯଦି ଦେଖିବେ ଦିନରେ ମଧ୍ୟ ଦେଖିଥିବେ ଅନେକ ବାଇକ୍ ଚାଳକଙ୍କ କଥା କୁହନ୍ତୁ କିମ୍ବା କାର୍ ଚାଳକଙ୍କ କଥା କୁହନ୍ତୁ, ସମସ୍ତେ ଦିନବେଳା ମଧ୍ୟ ଆପଣ ଯାଉଥିବେ ଏଭଳି ଏମିତି ସାଇଡ଼୍ରେ କାଟିକି ଯାଆନ୍ତି ଯେଉଁଥିପାଇଁ କି ଅନ୍ୟ ଜଣେ ମଧ୍ୟ ଛିଟକିକି ପଡ଼େ ବା ଆକ୍ସିଡେଣ୍ଟ ହେବାର ମଧ୍ୟ ନଜର ରହିଛି। ଜାଗାରେ ଓଡ଼ିଶା ହଉ କି ଯୋଉ ହାଇୱେ ଗୁଡାକ ଆମ ପୁରା ଦେଶରେ ହାଇୱେ ଗୁଡାକରେ ରାସ୍ ଡ୍ରାଇଭିଂ ବହୁତ କମନ୍ ଜିନିଷ। ଆମ ଲୋକଙ୍କର ଗୋଟେ ଭାବନା ଅଛି ମୁଁ ଗାଡିରେ ଅଛି ତା ମାନେ ମୁଁ ରଜା ପୁଅ, ଏଇ ଜିନିଷଟା ଯୋଉଟା ଅଛି ଯେତେ ମୋର ଗାଡିର ଦାମ ବେଶୀ ମୁଁ ସେତିକି ବଡ ରଜା, ଏଇ ଯୋଉ ଜିନିଷ ଭାବନାଟା ଆସେ ସେ କେବେ ଭାବନ୍ତି ନାହିଁ କି ଅନ୍ୟମାନେ ବି ରାସ୍ତା ଏଇଟା ପବ୍ଲିକ ରାସ୍ତା ସମସ୍ତଙ୍କ ପାଇଁ ଅଛି, ସେମାନେ କେବେ ଭାବନ୍ତିନି କି ଅନ୍ୟମାନଙ୍କୁ ବି ସୁବିଧା ମୁଁ ଦେଇକି ଗାଡି ଚଲେଇବି, ଏଇ ଯୋଉ ଭାବନାଟା ଯେତେବେଳେ ଆସିଲେ ତେବେ ହିଁ ଦୁର୍ଘଟଣା ହୁଏ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହେଇଥିଲେ ଯେ ମକବୁଲ ଅଲି, ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ। ତେବେ ଯେଉଁଭଳି ଭାବରେ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେ କଟକରେ ରାସ୍ତା କଡ଼କୁ ଗୋଟେ କାର୍ ପଶିଛି ଏବଂ ଯାହାର CCTV ଫୁଟେଜ୍ରେ ମଧ୍ୟ ତା'ର ଭିଜୁଆଲ୍ ପୁରା କଏଦ ହୋଇଛି, କିଭଳି ଭାବରେ ଗାଡ଼ିଟି ଯେଉଁ ନାଳ ରହିଛି ତା ତଳକୁ ଖସିଥିଲା ଏବଂ ପୁରା ଘଟଣାସ୍ଥଳରେ ଯେଉଁ 3 ରହିଥିଲେ କାର୍ରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଭଳି ଯେଉଁ ଦେଖାଯାଉଛି ଯେ NH-16 ତେଲଙ୍ଗା ପେଣ୍ଠ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଥିଲା ଏବଂ ଏଥିରୁ ଜଣେ ମୃତ 3 ମୃତଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିସାରିଛି। ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ରହିଛନ୍ତି, ତାଙ୍କ ସହିତ ତାଙ୍କର 2 ବନ୍ଧୁ ରହିଥିଲେ। ତେବେ ପୁଣି ଥରେ ଯୋଡ଼ି ହେବା ବିଶ୍ୱଜିତଙ୍କ ସହିତ ଆମ ସହିତ ବିଶ୍ୱଜିତ, ବାସ୍ତବିକ ଭାବରେ ଜାଣିବା ଯେ ସିଏ ଯେଉଁ 2-3 ଅଛନ୍ତି ବର୍ତ୍ତମାନ ତାଙ୍କ ପରିବାର ଲୋକ ତାଙ୍କ ପାଖକୁ ଆସିଲେ ନା ନାହିଁ, ଏବଂ ଯେଉଁ କଥା କହୁଥିଲେ ଯେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନ ତାଙ୍କ ପୁଅ ରହିଛନ୍ତି, ତାଙ୍କ ସହିତ ତାଙ୍କର ଜଣେ ବାଲିକୁଦା ଅଞ୍ଚଳର ବନ୍ଧୁ ରହିଛନ୍ତି ଏବଂ ହାଇଦ୍ରାବାଦରୁ ମଧ୍ୟ ଜଣେ ତାଙ୍କର କିଏ ବନ୍ଧୁ ଆସିଥିଲେ ସିଏ ମଧ୍ୟ ରହିଥିଲେ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ପହଞ୍ଚିଲେଣି ନା ନାହିଁ? ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେଉଁ କାର୍ଟି ଆପଣଙ୍କ ବା ଦୁର୍ଘଟଣାଗ୍ରସ୍ତ ହୋଇଛି ସେ କାର୍ର ପୁରା ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କାର୍ର କିଭଳି ଅବସ୍ଥା ହୋଇଛି। ତେବେ ଏଥିରୁ ଅନୁମାନ କରିହେଉଥିବ ଯେ ଦୁର୍ଘଟଣା କେତେ ଭୟଙ୍କର ଥିବ, କାରଣ CCTVରେ ମଧ୍ୟ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ପୁରା ଦେଖିପାରୁଥିବେ, ଗାଡ଼ି ପୁରା ସ୍ପିଡ଼୍ରେ ରହିଥିଲା ଏବଂ ପୁରା ତଳକୁ ଖସିଛି, କେନାଲରେ ପଶିଛି ଏବଂ ପୁରା ସିଧା ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଗାଡ଼ିର ସ୍ଥିତି ଏବଂ ଅବସ୍ଥା ଦେଖିଲା ପରେ ପୁରା ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା। ହୁଏତ କେଉଁଠି ନା କେଉଁଠି ଯଦି କହିବା ଏଭଳି ଯେତେବେଳେ ଗାଡ଼ି ଆମ ସହିତ ମଧ୍ୟ ମକବୁଲ ଅଲି ଯିଏ ସଡ଼କ ସୁରକ୍ଷା ପରିଷଦ ମଧ୍ୟ ଯୋଡ଼ି ହୋଇଥିଲେ ସଦସ୍ୟ, ସିଏ ମଧ୍ୟ କହୁଥିଲେ ଯେ ଅନେକ ସମୟରେ ଗାଡ଼ିକୁ ଆମ ନିଜ କଣ୍ଟ୍ରୋଲରେ ରଖିବାର ଆବଶ୍ୟକତା ରହିଛି, କିନ୍ତୁ କେଉଁଠି ଯଦି ଗାଡ଼ି ଆପଣଙ୍କୁ କଣ୍ଟ୍ରୋଲ କରୁଛି ସେଠି ଦୁର୍ଘଟଣା ହେବାର ସୁନିଶ୍ଚିତ। ତେବେ ଏ ଘଟଣାରୁ ପୁରା ଅନୁମୟ କରିହେଉଛି ଯେ କେଉଁଠି ନା କେଉଁଠି ଏମାନେ ଗାଡ଼ି ସ୍ପିଡ୍ ଚଲାଇଥିଲେ ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟିଛି, କାରଣ ରାତି 2 ସମୟ କଥା ଯେତେବେଳେ କହିବା ରାସ୍ତା ପୁରା ନିଶବ୍ଦ ଥାଏ ଏବଂ ପୁରା ରାସ୍ତା ଫାଙ୍କା ଥାଏ,
ସେତେବେଳେ ଏଭଳି କିଛି ଗାଡ଼ି ଚଲାଉଥିବାର ମଧ୍ୟ ଅନେକ ସମୟରେ ଆମେ ନଜର ରହିଛୁ ଯେ ରାତିରେ ମଧ୍ୟ ଗାଡ଼ି ସ୍ପିଡ୍ରେ ଲୋକମାନେ ଚଲାଇଥାନ୍ତି, ଯାହାଫଳରେ ଆଜି ଏ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏବଂ ଯାହା କୁହାଯାଉଛି ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅଙ୍କ ସହିତ ଆଉ ଦୁଇ ଜଣ ତାଙ୍କର ସାଙ୍ଗ ଥିଲେ, ତିନି ଜଣଙ୍କର ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମୃତ୍ୟୁ ଘଟିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅମର ପ୍ରଧାନଙ୍କର ଆସନ୍ତା ମାସରେ ମଧ୍ୟ ବିବାହ ହେବାର ଥିଲା। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବା ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ପହଞ୍ଚିଲେଣି ନା ନାହିଁ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପରିବାର ଲୋକ ସହିତ ଗୋପାଳପୁର ପିଲାଟିର ଯେଉଁ ମୃତ୍ୟୁ ହୋଇଛି ସେମାନଙ୍କ ସହିତ ଯୋଗାଯୋଗ କରିଛି, ଆଉ କିଛି ସମୟ ପରେ ତାଙ୍କର ଘର ଲୋକ ପହଞ୍ଚିବେ। କିନ୍ତୁ ଆଉ ଜଣେ ଯିଏ ରହିଛନ୍ତି ପ୍ରଣୀତ, ତାଙ୍କର ଘର ହାଇଦ୍ରାବାଦ ଯେହେତୁ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ଏବଂ ଆଉ ଜଣେ ଅଙ୍କୁର ପ୍ରଧାନ ଯିଏ ରହିଛନ୍ତି ପୂର୍ବତନ ସାଂସଦ ପୁଅ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରେ, ତାଙ୍କ ଘର ଲୋକ ମଧ୍ୟ କିଛି ସମୟରେ ପହଞ୍ଚିବେ। ଏବଂ କିନ୍ତୁ କଂଗ୍ରେସର କିଛି ନେତା, ବରିଷ୍ଠ ନେତା, ଆମେ ଯେମିତି ଦେଖୁଥିଲୁ ମାନସ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ପୁରା ଘଟଣା ଯେତେବେଳେ ଆରମ୍ଭ ହୋଇଛି ସକାଳୁ ସେ ଆସି ପହଞ୍ଚିଲେଣି, ସଦର ଥାନା ମଧ୍ୟ ଯାଇଥିଲେ, ବୁଝାବୁଝି କରୁଥିଲେ କିଭଳି ଘଟଣା ଘଟିଲା, କେଉଁ ପରିସ୍ଥିତି ଘଟିଲା। ତାପରେ ପୋଲିସ ମଧ୍ୟ ଘଟଣାସ୍ଥଳ ଯାଇ ତଦନ୍ତ କରିଛି, କାରଣ ଯେତେବେଳେ ଏ ଘଟଣାଟି 2:20 ସମୟ ଯେତେବେଳେ ରାତି ହେବ ସେତେବେଳେ ଘଟଣାଟି ଘଟିଛି। ଏବଂ ଯାହା ପ୍ରାଥମିକ ସୂଚନା ଆମ କତିରେ ସଦର ଥାନାବାଲା IAC ଦେଇଛନ୍ତି, ସେ କହିଛନ୍ତି କି IAC ଯେହେତୁ ଗାଡ଼ିର ଗତି ଟିକେ ଜୋର ଥିଲା, ଯେହେତୁ ସ୍ପିଡ୍ ଥିଲା ଗାଡ଼ିଟି, ଭାରସାମ୍ୟ ହରାଇଥିଲା ଏବଂ ସେମାନେ କଣ୍ଟ୍ରୋଲ କରିପାରିନଥିଲେ ଏବଂ ନାଳ ଭିତରୁ ଖସି ଯାଇଥିଲା ଗାଡ଼ିଟି, ଏବଂ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଗୋଟେ ଦୁଃଖଦ ଘଟଣା, କାରଣ ଦେଖନ୍ତୁ ସମସ୍ତେ ଯୁବକ ଯାହାଙ୍କର ବୟସ ପାଖାପାଖି 34 ବର୍ଷ ହେବ, 34 ବର୍ଷ ଭିତରେ ରହିବ, ତିନି ଜଣ ଯୁବକ ରହିଛନ୍ତି। ଏବଂ ଗୋଟେ ଯୁବକ ମାନେ ଯାଉଥିଲେ, ସ୍ପିଡ୍ ନିଶ୍ଚିତ ଭାବରେ ଗାଡ଼ି ଥିବ, ସେଇ ଯୋଗୁଁ ଏ ଘଟଣା ଘଟିଥାଇପାରେ ବୋଲି ପ୍ରାଥମିକ ସୂଚନା IAC ଦେଇଛନ୍ତି। ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଯେତେବେଳେ ରାତି 2:00 ଏ ଘଟଣାଟି ଘଟିଛି, କେତେବେଳେ ତାଙ୍କୁ ସେଇଠି ସ୍ପଟ୍ ସେମାନଙ୍କର ଡେଥ୍ ହୋଇଥିଲା ନା ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା, ଏବଂ କେତେବେଳେ ପୋଲିସ ଯାଇ ସେଠାରେ ପହଞ୍ଚିଥିଲେ, ଏ ସମ୍ପର୍କରେ କିଛି ତଥ୍ୟ ରହିଛି କି? ଦେଖନ୍ତୁ, ଆମେ ଯାହା ସୂଚନା ରହିଛି ଗାଡ଼ିଟି ସ୍ପିଡ୍ ଥିଲା, କାରଣ ଆମେ ଯେଉଁ PCR ଭ୍ୟାନ୍ଟି ତାଙ୍କୁ ଦେଖିଥିଲା ସେ କହିବା କଥା ଗାଡ଼ିଟି ସ୍ପିଡ୍ ଥିଲା, ଆମେ ଦେଖିଛୁ ମଧ୍ୟ ଗାଡ଼ି ସ୍ପିଡ୍ ଥିଲା ଯେତେବେଳେ ଯାଇଛି। ଯେତେବେଳେ ଘଟଣାଟି ଘଟିଛି ସାଙ୍ଗେ ସାଙ୍ଗେ ସଦର ଥାନା PCR ବା ପୋଲିସ କ୍ରେନ୍ ଯୋଗେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିସାରିଥିଲା, ଆଉ ଦୁଇ ଜଣଙ୍କୁ ହସ୍ପିଟାଲ ଅଣାଯାଇଥିଲେ, ତାଙ୍କର ଡକ୍ଟର ହସ୍ପିଟାଲରେ ହିଁ ମୃତ୍ୟୁ ଘୋଷଣା କରିଥିଲେ। ନିଶ୍ଚିତ ଭାବରେ କହିବା, ଜଣେ ଯିଏ ଚଲାଉଥିଲେ ସେ ସେଇଠାରେ ସ୍ପଟ୍ ଡେଥ୍ କରିଥିଲେ, କାରଣ ସେ କିଛି ସମୟ ଅଧିକ ସମୟ ରହିଯାଇଥିଲେ ବୁଡ଼ିକି, ଯେହେତୁ ଚାପି ହୋଇକି ରହିଯାଇଥିଲେ ସେଥିପାଇଁ କ୍ରେନ୍ ଯାଇଥିଲା, କ୍ରେନ୍ ଉଦ୍ଧାର କଲା ପରେ ସେମାନଙ୍କୁ ବାହାର କରାଯାଇଥିଲା ଯିଏ ଚଲାଉଥିଲେ ଗାଡ଼ି। ଏବଂ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ବା NHI ଆମ୍ବୁଲାନ୍ସ ଦୁଇ ଜଣଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ନେଇ ଆସିଥିଲା SC ମେଡ଼ିକାଲ, ତାଙ୍କୁ କଟକରେ SC ମେଡ଼ିକାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ଆଉ ଯେଉଁ ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ତାଙ୍କ ପରିବାର ଲୋକଙ୍କର ବା ତାଙ୍କର ଯିଏ ଆସିଛନ୍ତି ତାଙ୍କ ସାଙ୍ଗସାଥି, ତାଙ୍କର ସେ କୌଣସି ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେହେତୁ ଦୁଃଖଦ ଘଟଣା ଗୋଟେ ଘଟିଛି, ସେ ମର୍ମାହତ ଅଛନ୍ତି, ଯେହେତୁ ସାଙ୍ଗମାନଙ୍କୁ ହରାଇଛନ୍ତି ସେଥିପାଇଁ ସେମାନେ ଗୋଟେ ପ୍ରକାର ଦୁଃଖ କରିଛନ୍ତି। ଅନ୍ୟପଟେ ଆମେ ଆଉ କିଛି ସମୟ ପରେ ତାଙ୍କ ସହିତ ଗୋପାଳପୁର ଅଞ୍ଚଳର ଯେଉଁ ଯୁବକଟି ମୃତ୍ୟୁବରଣ କରି ତାଙ୍କ ପରିବାର ଲୋକ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, କାରଣ ଆଉ କିଛି ସମୟ ପରେ ସେମାନେ ପହଞ୍ଚି ଆଶା କରାଯାଉଛି। ଆଉ ବଡ଼ କଥା ହେଉଛି ଯିଏ ଅଙ୍କୁର ପ୍ରଧାନ ରହିଛନ୍ତି ପୂର୍ବତନ ସାଂସଦ ପୁଅ ରହିଛନ୍ତି, ତାଙ୍କର ଆର ମାସରେ ବାହାଘର ହେବାର ଥିଲା, ସେ କାର୍ଡ଼ ଦେବାକୁ ଆସିଥିଲେ ବୋଲି ଯାହା ସୂଚନା ହେଉଛି। ସେ ତାଙ୍କ ସାଙ୍ଗମାନଙ୍କ କତିକି ଆସିଥିଲେ, କଟକ ଆସିଥିଲେ କାର୍ଡ଼ ଦେବା ପାଇଁ ବା ବାହାଘର ବିଷୟରେ ତାଙ୍କୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ, ସେ ଯେତେବେଳେ ଫେରୁଥିଲେ ସେ ଘରକୁ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା କହିପାରିବା ଚିନ୍ମୟୀ। ନିହାତି ଭାବରେ ବିଶ୍ୱଜିତ, ବର୍ତ୍ତମାନର ଯେଉଁ ଦୃଶ୍ୟ ତ ଆମେ ଦେଖୁଛେ, ହୁଏତ ଏଇ କାର୍ରୁ ଅନୁମାନ କରିହେଉଛି ଯେ କେତେ ସାଂଘାତିକ ଥିବ ଦୁର୍ଘଟଣାଟି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଖୋଲିଲା ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ। ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱରର ମହାନଗର ନିଗମ କର୍ତ୍ତୃପକ୍ଷ। 15 ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ସୂଚନା BMC ପକ୍ଷରୁ କୁହାଯାଇଥିଲା, କିନ୍ତୁ ସିଲ୍ ହେବାର 7 ଦିନରେ ଖୋଲିଲା ଅଫିସ୍। ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ଖୋଲିଥିଲେ BMC ଅଧିକାରୀ। ଅଫିସ୍ ଖୋଲିବା ପୂର୍ବରୁ ସରକାରଙ୍କୁ ଟାର୍ଗେଟ୍ କଲେ ଅପରାଜିତା, ଅଫିସ୍ ସିଲ୍ କରିବା ବେଆଇନ ଥିଲା ବୋଲି ସେ କହିଛନ୍ତି। ଏଇଟା ଜୋନାଲ ଡେପୁଟି କମିଶନର ଦେଇଛନ୍ତି ଚିଠି, ଆମେ ତାଙ୍କୁ ଆଲାଓ କରୁଛୁ ଖୋଲିବା ପାଇଁ। ଚିଠି ଚାହୁଁଥିଲି ଯେ ସେମାନେ ଯେଉଁ ତରିକା ଅଛି ସେ ତରିକାରେ କଥାବାର୍ତ୍ତା କରନ୍ତୁ, ଆଉ ଭୁଲ କାମ ନ କରନ୍ତୁ, ବେଆଇନ କାମ ନ କରନ୍ତୁ। ଆମେ ଚାହୁଁନୁ ଯେ ସେମାନେ ବେଆଇନ କାମ କରନ୍ତୁ। ୟେସ୍ ବନ୍ଧୁଗଣ, ଗୋଟିଏ କଥା କହିଦିଏ, ଏଇଟା କାହିଁ କହିଲି ମୁଁ, ଏଇଟା କାହିଁ ମାଗିଲି, ରାତିରେ ଆସିଥିଲେ, ଦୁଇ ଜଣଙ୍କୁ ପଠାଇଥିଲେ ଖୋଲିଦେବା ପାଇଁ କାଲି ରାତିରେ 11:00 ମୋର ଅଫିସରଙ୍କ ଘରକୁ।
ଏଗାରଟା ରାତିରେ ମୋତେ ଫୋନ୍ ଆସିଲା, ଖୋଲିବାକୁ ଚାହୁଁଛନ୍ତି, ବ୍ୟସ୍ତ ହେଉଛନ୍ତି, ଖୋଲିବାକୁ ଚାହୁଁଛନ୍ତି। ମୁଁ କହିଥିଲି ଆଜ୍ଞା ଲେଖା କେଉଁଠି, କହିଲେ ଲେଖା ଦେଉନାହାନ୍ତି, ଖାଲି ଆସି କହୁଛନ୍ତି ଆଜ୍ଞା ଜଲ୍ଦି ଜଲ୍ଦି ଟିକେ ଖୋଲିଦେବା ରାତିରେ। ମୁଁ ତାଙ୍କୁ କହିଥିଲି ଯେ ବିନମ୍ରତା ସହିତ କଥା ହେବ, କହିବ ଯେ ଲେଖା ଦରକାର। ଆଜି ସକାଳେ ଆଉ ଦୁଇ ଜଣ ବନ୍ଧୁ ଆସିଥିଲେ, ମୁଁ ବିଏମ୍ସିରେ ଥିଲି, ପ୍ରଶାସନ ପ୍ରତି ମୋର ବହୁତ ସମ୍ମାନ ରହିଛି, ରହିବ ସବୁବେଳେ। ଦୁଇ ଜଣ କର୍ମଚାରୀ ତାଙ୍କୁ କୁହାଗଲା ଆସିକି ହାତରେ ଲେଖିକି ଦେଲେ, ଆମେ ମନା କଲୁ। କମିଶନର କିମ୍ବା ଡେପୁଟି କମିଶନର ଲେଖିକି ଦିଅନ୍ତୁ, ଯେହେତୁ ଆସି ଯାଇଛି, ଆମେ ସବୁବେଳେ ପ୍ରଶାସନ ସାଙ୍ଗରେ ଅଛୁ, ପ୍ରଶାସନ ସାଙ୍ଗରେ ରହିବୁ। ଆଜି 2196 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ ଚିହ୍ନଟ 1274 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ରହିଛି 922। ଖୋର୍ଦ୍ଧାରେ ସର୍ବାଧିକ 269 ଚିହ୍ନଟ ହୋଇଥିବା ବେଳେ କଟକରେ 175 ଚିହ୍ନଟ ହୋଇଛନ୍ତି। ଆଜି 17 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 266,345 ପହଞ୍ଚିଥିବା ବେଳେ ସକ୍ରିୟ କେସ୍ ସଂଖ୍ୟା 23,786 ରହିଛି। ଏବେ ସୁଦ୍ଧା କରୋନାରୁ ସୁସ୍ଥ ହୋଇସାରିଛନ୍ତି 241,385। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଥିବା ବେଳେ ପ୍ରଚାର ମଧ୍ୟ ଜମୁଛି। ତିର୍ତ୍ତୋଲରେ ମୋଟ 8 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେପରି ବାଲେଶ୍ୱର ସଦରରେ 9 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କରୋନା ମହାମାରୀ ଭିତରେ ପ୍ରଥମଥର ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ 80 ବର୍ଷରୁ ଅଧିକ ବୟସ୍କ ଭୋଟର, ଭିନ୍ନକ୍ଷମ ଏବଂ ସଙ୍ଗରୋଧରେ ଥିବା ଲୋକଙ୍କ ପାଇଁ ପୋଷ୍ଟାଲ ବାଲାଟ୍ରେ ଜରିଆରେ ଭୋଟ୍ ଗ୍ରହଣ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଭୟ ନିର୍ବାଚନ ମଣ୍ଡଳୀରେ 23% କେବଳ ପୋଷ୍ଟାଲ ଭୋଟ୍ ପାଇଁ ସହମତି ଦେଇଛନ୍ତି, 56% ମନା କରାଯାଇଛି। ବାଲେଶ୍ୱର ଓ ତିର୍ତ୍ତୋଲରେ ମୋଟ 5,408 ଜଣ ପୋଷ୍ଟାଲ ବାଲାଟ୍ରେ ଭୋଟ୍ ଦେବେ। ସ୍ୱତନ୍ତ୍ର ପୋଲିଂ ପାର୍ଟି ଅକ୍ଟୋବର 20 ନଭେମ୍ବର 2 ମଧ୍ୟରେ ସେମାନଙ୍କ ଘରକୁ ଯାଇ ପୋଷ୍ଟାଲ ବାଲାଟ୍ ଗ୍ରହଣ କରିବେ। ଏହାର ଭିଡ଼ିଓଗ୍ରାଫି ମଧ୍ୟ ହେବ। 19 ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଏବେ ଘର ଘର ବୁଲି ପ୍ରଚାରରେ ବ୍ୟସ୍ତ 3 ପ୍ରାର୍ଥୀ। ସେପଟେ ତିର୍ତ୍ତୋଲ ଉପନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ୍ କଟକଣା ଭିତରେ କିଭଳି ମତଦାନ କରାଯିବ ସେ ସମ୍ପର୍କରେ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥିତି ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଟ 2,39,153 ଜଣ ମତଦାତା ସେମାନଙ୍କର ମତଦାନ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ମଣ୍ଡଳୀରେ ମୋଟ 373 ବୁଥରେ ମତଦାନ କେନ୍ଦ୍ର କରାଯିବା ପାଇଁ ସ୍ଥିର କରାଯାଇଥିବା ବେଳେ 1020 ଜଣ ବ୍ୟକ୍ତିଙ୍କୁ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ କରାଯାଇଛି। ଏହା ସହିତ ଦିବ୍ୟାଙ୍ଗ, କୋଭିଡ୍ ଆକ୍ରାନ୍ତ ଓ ସନ୍ଦେହ ବ୍ୟକ୍ତିମାନଙ୍କ ପାଇଁ ଚଳିତଥର ପୋଷ୍ଟାଲ ବାଲାଟ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ମୋଟ 3,681 ଜଣ ଭୋଟର ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ ପାଇଁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ପୁଣି ଜନନୀ ଯନ୍ତ୍ରଣା। ଗାଁର ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ 108 ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ ମହିଳା, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତର ବଡ଼ମାଲ ଗାଁରେ। ଗାଁର ବାସନ୍ତୀ କୁମ୍ଭାର ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, ହେଲେ ବଡ଼ମାଲ ଛକରୁ ନନ୍ଦପଲ୍ଲୀ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ଗାଁ ଲୋକଙ୍କ ସହାୟତାରେ ଚଲେଇ ଚଲେଇ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ପରେ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଛି। ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଏହି ରାସ୍ତା ମରାମତି କରିବାକୁ ଦାବି କରିଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ଜୁଜୁମରା ଜଙ୍ଗଲରୁ ଜଣେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଜୁଜୁମରା ପୋଲିସ। ପ୍ରାଥମିକ ତଦନ୍ତରୁ ଯୁବକଙ୍କ ତଣ୍ଟି କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ଝାଡ଼ୁ ମୁଣ୍ଡା ଗାଁର ନୀଲାମ୍ବର ବନଛର। ନୀଲାମ୍ବର ଗତ କିଛି ଦିନ ହେବ ନିଖୋଜ ଥିଲେ। ନୀଲାମ୍ବର ନିଜ ମାମୁଁ ଘର ଝାଙ୍କରପାଲିଠାରୁ ନିଜ ଘରକୁ ଫେରିବା ସମୟରେ ନିଖୋଜ ହୋଇଯାଇଥିବା ପରିବାରବର୍ଗ ଜୁଜୁମରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏ ନେଇ ତଦନ୍ତ ଜାରି ରଖିଥିବା ବେଳେ ନୀଲାମ୍ବରଙ୍କ ମୃତଦେହକୁ ଜୁଜୁମରା ବାନ୍ଦେଲ ସଂରକ୍ଷିତ ଜଙ୍ଗଲର କବାଟ ଦ୍ୱାର ଅଞ୍ଚଳରେ ଠାବ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛି।
ତୁସୁରା ତେଲ ନଦୀ ବ୍ରିଜ୍ରୁ ଡେଇଁ ଦୁଇ ଯୁବତୀ ନିଖୋଜ ଘଟଣାରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇପାରିନାହିଁ। ଅଗ୍ନିଶମ ଓଡ୍ରାଫ୍ ଟିମ୍ର ତଲାସୀ ଅଭିଯାନ ଜାରି ରହିଛି। ତୁସୁରା ବ୍ରିଜ୍ ଉପରୁ ନଦୀ ଡେଇଁ ପଡ଼ିଥିଲେ ଦୁଇ ଭଉଣୀ। 72 ଘଣ୍ଟା ପରେ ସାନ ଭଉଣୀ ଅଞ୍ଚଳ ଅଗ୍ରୱାଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୋନପୁର ଜିଲ୍ଲା ତରଭା ଥାନା ଅଡା ତେଲ ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ବଡ଼ ଭଉଣୀ ଅନମୋଲ ଅଗ୍ରୱାଲ ନିଖୋଜ ରହିଛନ୍ତି। ଗତ 15 ତାରିଖରେ ତୁସୁରା ତେଲ ନଦୀ ବ୍ରିଜ୍ରୁ ଡେଇଁ ପଡ଼ିଥିଲେ ଦୁଇ ଭଉଣୀ। ବ୍ରିଜ୍ ଉପରେ ଦୁଇ ଜଣ ଚପଲ ପଡ଼ିଥିବା ବେଳେ ଗୋଟିଏ ସ୍କୁଟି ଛାଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ଯୁବତୀ ଦୁଇ ଜଣ ତୁସୁରା ଥାନା ଗୁଡ଼ଭେଳା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଘଟଣାସ୍ଥଳରେ ତୁସୁରା ପୁଲିସ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ। ଦୀର୍ଘ 72 ଘଣ୍ଟା ପରେ ଅଞ୍ଚଳଙ୍କ ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଏଯାଏଁ ଅନମୋଲଙ୍କ ମୃତଦେହ ଉଦ୍ଧାର ହୋଇନାହିଁ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବ ପରେ ଆଜିଠାରୁ ବ୍ଲୁ ଫ୍ଲାଗ୍ ବିଚ୍ରେ ଆରମ୍ଭ ହୋଇଛି ଦୁଇଦିନିଆ ମୋ ବିଚ୍ ଯୋଗ। ଆୟୁଷ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଏବଂ ବେଳାଭୂମି ତଟ ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ମୋ ବିଚ୍ କାର୍ଯ୍ୟକ୍ରମରେ କରୋନା ମହାମାରୀକୁ ହରାଇଥିବା 200 ଜଣ କୋଭିଡ୍ ଯୋଦ୍ଧା ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଶିକ୍ଷଣପ୍ରାପ୍ତ ପ୍ରଶିକ୍ଷକ ଯୋଗଦେଇ କୋଭିଡ୍ ଯୋଦ୍ଧାଙ୍କୁ ଯୋଗ ଶିଖାଇଥିଲେ। ଏହି ଅନ୍ୟାନ୍ୟ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଓ ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ଦ୍ୱାରା ମାନସିକ ସୁସ୍ଥତା ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯିବ। ବ୍ଲୁ ଫ୍ଲାଗ୍ ବିଚ୍ର ସ୍ଥିରୀକୃତ 10ଟି ସ୍ଥାନରେ 20 ଜଣ ଲେଖାଏଁ କୋଭିଡ୍ ଯୋଦ୍ଧା କୋଭିଡ୍ କଟକଣା ଓ ସାମାଜିକ ଦୂରତ୍ୱ ରକ୍ଷା କରି ଯୋଗ କରିଦେଇଥିଲେ। ଏହା ଆସନ୍ତାକାଲି ମଧ୍ୟ ଚାଲୁ ରହିବ। ପୁରୀ ଧାମରୁ ଏଇ ପ୍ୟାଣ୍ଡେମିକ୍ ବେଳେ, ଏଇ ମହାମାରୀ ବେଳେ ଆୟୁଷ ମିନିଷ୍ଟ୍ରିର, ଆୟୁଷ ମନ୍ତ୍ରାଳୟର, ଆୟୁଷ ନିର୍ଦ୍ଦେଶାଳୟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡାଇରେକ୍ଟରେଟ୍, ତା'ର ଗାଇଡ଼ଲାଇନ୍ କ୍ରମେ ଆମେ ଚିନ୍ତା କଲୁ ଆମର ଯେଉଁ ରିକଭର୍ଡ କେସେସ୍ ଅଛନ୍ତି, ସମସ୍ତ ପଜିଟିଭ୍ କେସେସ୍, ତାଙ୍କର ଯେଉଁ ସ୍ପେଶିଆଲି ରେସ୍ପିରେସନ୍ରେ ବହୁତ କଷ୍ଟ ହେଇଛି ପାଷ୍ଟରେ, ସେ ସମସ୍ତ ରିକଭର୍ଡ ଲୋକକୁ ୟୋଗିକ ଏକ୍ସରସାଇଜେସ୍, ଆମର ପ୍ରାଣାୟମ, ମେଡ଼ିଟେସନ୍, ଏହିସବୁ ହିସାବରେ ଯେଉଁ ଏକ ପ୍ରୁଡ୍ ଆମର ହେରିଟେଜ୍ ଅଛି, ଆମର ସଂସ୍କୃତିର ପାର୍ଟ ଅଛି, ଆମ ପାଖରେ ହ୍ୟୁମାନିଟି ପାଇଁ ଏକ ଥାତି ଅଛି, ସେଟାକୁ ଆମେ ବିଚ୍ ଉପରେ ମୋ ବିଚ୍ ୟୋଗା ନାଁରେ ଏଷ୍ଟାବ୍ଲିଶ୍ କରିବା ପାଇଁ ଆଜି ଏଇ 2 ଦିନର ପ୍ରୋଗ୍ରାମ ଷ୍ଟାର୍ଟ କଲୁ। ଔର 10 ଲୋକେସନ୍ରେ 10ରୁ ନେଇକରି 20 ପାର୍ଟିସିପେଟ୍ କଲେ। ସମସ୍ତ ବୁଲେଟିନ୍ କହିଠି ରଖୁଛୁ, ନମସ୍କାର।